ଆଖଡ଼ାରେ ପୁଣି ମାଓ ହିଂସା। ପୁଣି କିଛି ଦିନର ନିରବତା ପରେ ହିଂସା ଭିଆଇଛନ୍ତି ମାଓବାଦୀ। ନୂଆପଡ଼ା ଥାନା କେରମଲି ପଞ୍ଚାୟତ ଗୋଲବନ୍ଧ ଗାଁ ନିକଟରେ ମାଓ ହିଂସା। ଗୋଟିଏ ଜେସିବି ଗାଡ଼ି ଜଳିବା ସହ ଫରେଷ୍ଟ ବିଟ୍ ଉଡ଼ାଇଲେ ସଶସ୍ତ୍ର ମାଓବାଦୀ। ବିଳମ୍ବିତ ରାତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀଙ୍କର ହିଂସାକାଣ୍ଡ। ରାତିରେ ବର୍ଷା ହେଉଥିବା ସମୟରେ ସୁନାବେଡ଼ା ଅଭୟାରଣ୍ୟରୁ ମାଓବାଦୀମାନେ ଆସି ପ୍ରଥମେ ଫରେଷ୍ଟ ବିଟ୍ ହାଉସ୍କୁ ଉଡ଼ାଇବା ସହ ବିଏସ୍ଏନ୍ଏଲ୍ ଟାୱାର ପାଇଁ କାମ କରୁଥିବା ଜେସିବିକୁ ନିଆଁ ଲଗାଇ ଦେଇଛନ୍ତି। ଏଇଟା ତ ରାତି 12 ବଜେ କହୁଛନ୍, ମୁଇଁ ତ ଜାଣିବା ହେଲେ 12 ବଜେ ରାତି ଏଇଟା ଆସିକରି ଏଇଟା ପୁରା ଇ ବିଲ୍ଡିଂ ଏଇଟା ଉଡ଼େଇ ଦେଇଛେ, ଆର୍ ଏଇଟା ଡିଏସ୍ପି ଗାଡ଼ି ବି ଗୋଟେ ଏଇଟା ହେଇଯାଇଛେ। ଦେଖ୍ବାର୍ ବେଲେ ତ ପୋଷ୍ଟର୍ ନେଇ ଯେନ୍ ହିସାବରେ କହୁଛନ୍ ନା, ତ ମାଓବାଦୀ ବୋଲି କହୁଛନ୍ ନା, ଡର ତ ଲାଗ୍ବା ନା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ହେତ୍କି ହଉଛେ ବୋଲେ ଆର୍ ପବ୍ଲିକ୍ର ଲାଗି ଆରୁ ଏହାଦେ ତ ଗୋଟେ ସୁରକ୍ଷା ବୋଲି ଏହାଦେ ଆରୁ କେନ୍ ପୋଲିସ୍ ଆସିକରି କରିପାରୁଛି। ଗୋଟେ ବିଟ୍ ଥିଲା ସେଇଟା ଗୋଟେ ଆମର ଗୋଟେ ଇଏ ହେ ନା, ନାକାକୁ ସବୁ କିଏ ଆସିକରି ଏଇଟା ଉଡ଼େଇ ଦେଇଛନ୍। ସାଙ୍ଗେ ସାଙ୍ଗେ ଜିଏସ୍ପି ବି ବମ୍ରେ ଉଡ଼େଇ ଦେଇଛନ୍, ସେଥିର୍ଲାଗି ଆମର ଗାଁକେ ବି ଟିକେ ଭୟ ଲାଗୁଛେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ସମୟରେ ଏଠି ମାଓବାଦୀମାନେ ହିଂସା କରିଥାନ୍ତି। ସେହିପରି ପଡ଼ୋଶୀ ଛତିଶଗଡ଼ ସୀମାରେ ରହିଥିବାରୁ ଅନେକ ସମୟରେ ମାଓବାଦୀମାନେ ନୂଆପଡ଼ା ଜିଲ୍ଲାରେ କାଣ୍ଡ ଘଟାଇଥାନ୍ତି। ଏଇଟା ସେ ଲେଖିଛି, ଏଇଟା ବିଭିନ୍ନ ଜାଗାରେ ଆମର ଏବେ ଦେଖନ୍ତୁ ଆପଣ ସୁନାବେଡ଼ାରେ ବହୁତ ସାରା ଅପ୍ଟିକାଲ ଫାଇବର୍ସ ଅର୍ କମ୍ୟୁନିକେସନ୍ ଚାଲିଛି, ରୋଡ୍ସ ଚାଲିଛି। ସୋ ପ୍ରାଇମାଫେସି କଭର୍ ମିଳିଲା କି ଏ ଜେସିବି ୟୁଜ୍ଡ ଫର୍ ଅପ୍ଟିକାଲ ଫାଇବର୍ସ ଲେଟ୍ ଡାଉନ୍ ପାଇଁ ୟୁଜ୍ କରିଥିଲେ, ସେଥିପାଇଁ ସେମାନେ ଏ ଘଟଣା କରିଥିଲେ। ବର୍ତ୍ତମାନ ସେହି ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ପୁଲିସ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।